ନମସ୍କାର ସାଙ୍ଗମାନେ, ମୁଁ ତପସ୍ୱିନୀ। ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ ଛତୁର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଛତୁକୁ ହଳଦୀ ପାଣିରେ 5 ମିନିଟ୍ ରଖିନେବା। 5 ମିନିଟ୍ ରଖି ସାରିଲା ପରେ ଭଲସେ ଧୋଇ ନେବା। ଧୋଇ ସାରିଲା ପରେ ପୁଣି ଆଉ 4ରୁ 5 ଥର ଭଲ ଭାବରେ ଧୋଇ ନେବା। ଏଠି ମୁଁ ଛତୁ ଧୋଇ ନେଇଛି। ତାପରେ ମୁଁ ଛତୁକୁ 2 ଫାଳ କରି କାଟି ନେଇଛି। କାଟି ସାରିଲା ପରେ 1 ଚାମଚ ହଳଦୀ ଆଉ ଲୁଣ ନେଇ ସବୁ ଛତୁକୁ ମୁଁ ଭଲସେ ଗୋଳେଇ ନେଇଛି। ତାପରେ ମୁଁ ଏଠି କରେଇ ଗରମ କରିଛି। କରେଇରେ 2 ବଡ଼ ଚାମଚ ତେଲ ନେଇଛି। ସେଥିରେ ଗୁଳା ହେଇକି ଥିବା ଲୁଣ ହଳଦୀ ଛତୁକୁ ଭାଜି ନେଇଛି। କିଛି ସମୟ ଭାଜିଲା ପରେ ଛତୁ ଭଜା ହେଇଗଲାଣି। ଏଇଠି ମୁଁ ନେଇଛି ଅଦା ରସୁଣ ଆଉ ଜିରା ଲଙ୍କାର ପେଷ୍ଟ ଆଉ ବିଲାତି ଆଉ କାଜୁର ପେଷ୍ଟ। ତାପରେ କରେଇର କିଛି ଖଡ଼ା ମସଲା ପକାଇବି। ଗୁଜୁରାତି, ଡାଲଚିନି, ଗୋଲମରିଚ ଆଉ ଧଣିଆ, ଲବଙ୍ଗକୁ ଭଲ ଭାବରେ ଭାଜି ନେବା। ମୋର ଏଇ ଛତୁ ରେସିପିଟି ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟରେ ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍ ମଧ୍ୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଲ୍ ଅପସନ୍କୁ କ୍ଲିକ୍ କରିବେ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏଠି ଦେଖନ୍ତୁ ଖଡ଼ା ମସଲା ଭଲ ଭାବରେ ଭାଜି ହେଇଗଲାଣି। ତାପରେ 1 ଚାମଚ ଜିରା ନେଇନେବି। ଜିରା ଭଲସେ ହେଇସାରିଲା ପରେ କଟା ପିଆଜ ନେଇନେବି। ଏଇଠି ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ପିଆଜ ଲାଲ ହେଇଗଲା ପରେ 1 ଚାମଚ ଲଙ୍କାଗୁଣ୍ଡ ନେବି। ତାପରେ ବାଟି ରଖିଥିବା ଅଦା ରସୁଣ ଲଙ୍କା ଆଉ ଜିରା ପେଷ୍ଟକୁ ନେବି। ମସଲା ଭଲସେ ହେଇସାରିଲା ପରେ ବିଲାତି ଆଉ କାଜୁର ପେଷ୍ଟକୁ ନେବି। ଏଠି ମୁଁ 1 ଚାମଚ ହଳଦୀ, 1 ଚାମଚ ଲୁଣ, କିଛି କସ୍ତୁରୀ ମେଥି ପକାଇକି ଭଲସେ ଗୋଳେଇ ନେବି। ଏଠି ମସଲା ହେଇ ଆସିଲାଣି। ମୁଁ ରଖିଥିଲି କିଛି ଗ୍ରୀନ୍ ମଟର ଦେଲି। ତାପରେ କିଛି ସମୟ ଘୋଡ଼େଇ ନେଲି। ଏଠି ମସଲା କଷି ହେଲା ପରେ 1 କପ୍ ପାଣି ନେଇନେବି। ତାପରେ ଭଲସେ ଗୋଳେଇକି ଭାଜିକି ରଖିଥିବା ଛତୁକୁ ନେଇନେବି। ତାପରେ ଆଉ ଥରେ ଭଲସେ ଗୋଳେଇକି କାଟିକି ରଖିଥିବା ଧନିଆ ପତ୍ର ପକାଇ ନେବି। ଆଉ କିଛି ସମୟ ଘୋଡ଼େଇ ନେବି। ଏଠି ଦେଖନ୍ତୁ ଆମର ଛତୁ ତରକାରୀ ରେଡ଼ି ହେଇଗଲାଣି। ରେସିପିଟି କେମିତି ଲାଗିଲା ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।